ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତିମୟୀ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା। ତେଣୁକରି ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓଟି ଆଜି ବନେଇବାର କାରଣ ହେଉଛି, ଆଜି ମୁଁ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସେୟାର କରିବା ପାଇଁ ଚାହୁଁଛି। କିଛି ଜଣ ହୁଏତ ମଇଦାରେ ଦେଖିଥିବେ ତାଡ଼ିଆ ବନାନ୍ତି କିମ୍ବା ଛେନାରେ ତାଡ଼ିଆ ବନାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ନୂଆ ରେସିପି ସେୟାର କରିବି। ସେଇଟା ହେଉଛି ସୁଜି ତାଡ଼ିଆ। ଆଉ କେମିତି କ'ଣ ରେସିପି, ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତ ଚାଲନ୍ତୁ ଦେଖିବା ଆମେ କେମିତି ବନେଇବା ସୁଜି ତାଡ଼ିଆ। ତ ଏଥିପାଇଁ ଦରକାର ଆମମାନଙ୍କୁ ସୁଜି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଚିନି ନେଇଛି, ଯେଉଁଟାକି ଆମକୁ ସିରା ପ୍ରସ୍ତୁତ କରିବାରେ ଦରକାର ହେବ। ଆଉ ଏଠି ତେଲ ଗରମ ହେଲା ପରେ ମୁଁ ଏଠି ପକାଇ ନେଇଛି ସୁଜି, ଯେଉଁଟାକି ଆମେ ଏବେ ପ୍ଲେଟ୍ରେ କାଢ଼ିକି ରଖିଥିଲେ। ତାପରେ ସୁଜିକୁ ଭଲ ଭାବରେ ଭାଜିବା। ସେ ଯେତେ ପର୍ଯ୍ୟନ୍ତ ଭାଜି ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ କଣ୍ଟିନ୍ୟୁ କରିବା, ନହେଲେ ସୁଜି ଲାଗିକି ପୋଡ଼ିଯିବ। ମୁଁ ଏଥିରେ ୟୁଜ୍ କରିଥିଲି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ବା ଅନ୍ୟ କିଛି ତେଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ନେଇଥିଲି ଗୋଟେ ଗ୍ଲାସ୍ କ୍ଷୀର। ତାପରେ ଆମେ ଭାଜିଥିବା ସୁଜିରେ ୟାକୁ ପକାଇ ପକାଇ ଅଳ୍ପ ଅଳ୍ପ କରି ୟାକୁ ଘାଣ୍ଟିବା। ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ ୟାର ଥିକନେସ୍ ଠିକ୍ ନ ଲାଗିଛି, ସେତେ ପର୍ଯ୍ୟନ୍ତ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଗୋଳଉଥିବେ, ନହେଲେ ସୁଜି ପୁରା ଲାଗିକି ପାଗଟା ଖରାପ ହେଇଯିବ। ତାପରେ ଏଠି ମୁଁ ଶିରା ପ୍ରସ୍ତୁତ କରିବା ପାଇଁ ନେଇଛି ଗରମ ପାଣି। ସେଥିରେ ପ୍ଲେଟ୍ରେ କାଢ଼ିକି ରଖିଥିବା ଚିନିକୁ ମୁଁ ଆଡ଼୍ କରିଛି। ଆଉ ତାପରେ ୟାକୁ କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ରହିବେନି, ୟାକୁ ଏମିତି ହିଁ ଛାଡ଼ିଦେବେ, ସେ ଆପେ ଆପେ ହେଇଯିବ। ଯେତେବେଳେ ଆପଣଙ୍କୁ ୟାର ଥିକନେସ୍ ଠିକ୍ ଲାଗିବ, ସେତେବେଳେ ହିଁ ୟାକୁ ଓହ୍ଲେଇବେ। ନହେଲେ ବେଶୀ ଶିରା ମୋଟା ହେଇଗଲେ ବି ଭଲ ଲାଗିବନି, ପୁରା ଅଠା ଅଠା ଲାଗିବ। ଏଇଠି ଆମେ ଏବେ ସେପ୍ ଦେବା। ସେପ୍ ଦେଲାବେଳେ ଗୋଟେ ଜିନିଷ ମନେ ରଖିବେ, ଆମେ ଯେଉଁ ଆକାରଟା ଦେଉଛେ, ଯେଉଁ ଗୋଲାଟା ନେଉଛେ, ସେଇ ସୁଜିର ଗୋଲାଟାକୁ ଟିକେ ଅଳ୍ପ କରିବା, ନହେଲେ ବେଶୀ ମୋଟା ହେଇଯିବ ଆମର ତାଡ଼ିଆ, ଯେଉଁଟାକି ପରେ ଆମକୁ ଖାଇବାରେ ଭଲ ଲାଗିବନି। ତ ମୁଁ ଏଠି ଅଳ୍ପ ଅଳ୍ପ ନେଇଥିଲି। ଆଉ ଏଠି କଡ଼େଇ ଗରମ ହେଲା ପରେ ମୁଁ ୟୁଜ୍ କରିଥିଲି ରିଫାଇନ୍ ତେଲ, ମୁଁ ଯେଉଁଟାକି ପ୍ରଥମରେ ବି କହିଥିଲି। ତାପରେ ଏଠି ଆମର ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଗରମ ହେଲା ପରେ ଏଠି ଆମର ବନେଇ ରଖିଥିବା ତାଡ଼ିଆକୁ ଗୋଟେ ପରେ ଗୋଟେ ତାକୁ କଡ଼େଇରେ ଛାଡ଼ିବା। ତାପରେ ତାକୁ ଭଲସେ ଯେତେବେଳେ ସିଏ ବ୍ରାଉନ୍ ବ୍ରାଉନ୍ ଟିକେ ହେଇଯିବ, ସେତେବେଳେ ଯାଇକି ଆମେ ୟାକୁ ତେଲରୁ ଛାଣିକି କାଢ଼ିବା। ତ ଏଇଠି ଦେଖିପାରୁଥିବେ, ମୋର ଏପର୍ଯ୍ୟନ୍ତ ତାଡ଼ିଆ ଭଲସେ ସିଝିନି, ଏବେ ବି ଟିକେ ୟେଲୋ ୟେଲୋ ରହିଯାଇଛି। ଆଉ ଟିକେ ତଥାପି ବ୍ରାଉନି ହେବ, ସେଥିପାଇଁ ମୁଁ ଆଉ ଥରେ ୟାକୁ ଛାଡ଼ିଦେଲି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି ପୁରା, ମାନେ ବ୍ରାଉନି ବ୍ରାଉନି କେତେ ସୁନ୍ଦର ହେଇଯାଇଛି କଲର୍ ବି। ତ ଏବେ ଆମେ ୟାକୁ କାଢ଼ି ନେବା। ମୁଁ ଏଇଠି ଗୋଟେ କାଢ଼ିକି ପେପରରେ ରଖିନେଇଛି, ଯେଉଁଟାକି ୟାର ମାନେ ତେଲ ଯେଉଁ ପେପରରେ ସବୁ ରହିଯିବ, ଭିତରେ ଆଉ କିଛି ବି ତେଲ ରହିବନି। ତ ଏଠି ଆମର ରେଡ଼ି ହେଇଯାଇଛି ସୁନ୍ଦର ସୁନ୍ଦର ତାଡ଼ିଆ। ବାକି ଆମେ ଯେଉଁ ଚିନି ଶିରା ବନେଇକି ରଖିଥିଲେ, ସେଇଟାକୁ ଟିକେ ଉଷୁମ କରିବା। ତାପରେ ଯାଇକି ଆମେ ରେଡ଼ି କରିଥିବା ତାଡ଼ିଆକୁ ଏଥିରେ ପକାଇଦେବା। ଆଉ ଯଦି ଉଷୁମ ନାହିଁ, ତାହେଲେ ଆପଣମାନେ ଆଉ ଥରେ ଉଷୁମ କରିନିଅନ୍ତୁ। ଆଉ ଯଦି ଚିନି ଶିରା ଥଣ୍ଡା ହେଇଯାଇଛି, ଯଦି ତାଡ଼ିଆକୁ ଆପଣମାନେ ଛାଡ଼ୁଛନ୍ତି, ତାହେଲେ ସେଇଟା ଆଉ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଟିକେ ଉଷୁମ ଥିବ, ସେଥିରେ ତାଡ଼ିଆକୁ ପକାଇବେ। ତ ଦେଖିପାରୁଥିବେ, ଏଇଠି ଆମର ତାଡ଼ିଆ ପୁରା ହିଁ ରେଡ଼ି ହେଇଯାଇଛି, ପୁରା ଫୁଲି ବି ଯାଇଛି, ଶିରା ବି ପୁରା ଭିତରେ ଆବଜର୍ବ କରିନେଇଛି। ତ ଏଇଠି ମୁଁ କାଢ଼ି ନେଇଛି ସବୁ ଗୋଟି ଗୋଟି କରି ତାଡ଼ିଆ। ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ଖାଇବାକୁ ବି ସେମିତି ସୁନ୍ଦର ଲାଗୁଥିଲା। କ୍ଷମା କରିବେ, ଆଉ ରଥଯାତ୍ରା ଦିନ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରିପାରିଲିନି, ଯେହେତୁ କି ମୋର କିଛି ପ୍ରୋବ୍ଲେମ୍ ଥିଲା ଆଉ ଏଡ଼ିଟ୍ ବି କରିନଥିଲି। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନେ ବି ଘରେ ନିଶ୍ଚୟ ଏଇ ରେସିପିଟାକୁ ଘରେ ହିଁ ବନେଇକି ଖାଆନ୍ତୁ। ଆଉ କେମିତି କ'ଣ ଟେଷ୍ଟ ଥିଲା, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି ଥିଲା ବ୍ଲଗ୍। ମୁଁ ଏଇଠି ଶ୍ରୀ ଜଗନ୍ନାଥଙ୍କ ପାଖରେ ୟାକୁ ପ୍ରଥମେ ଭୋଗ ଲଗେଇଥିଲି, ତାପରେ ଆମେ ସମସ୍ତେ ଖାଇଥିଲୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।